ନମସ୍କାର ଦର୍ଶକ ବନ୍ଧୁ, ଫୁଡ଼୍ ଫୁଡ଼ିସ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା କୋବି ଚିଲି। ପ୍ରଥମରେ ଆମେ କୋବିକୁ ଭଲ ଭାବରେ ଧୋଇକି ମିଡ଼ିୟମ୍ ସାଇଜ୍ରେ କାଟି ନେବା। ତାପରେ ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର 6 ଚାମଚ ନେଇଛି। ତାପରେ ମୁଁ ମଇଦା 3 ଚାମଚ ନେଇଛି। ଏବେ ଆମେ ମଇଦାକୁ ମିଶାଇବା। ଏବେ ଆମେ ଅଦା ରସୁଣ ପେଷ୍ଟ ନେବା। ଅଦା ରସୁଣକୁ ମୁଁ ଦରଦରା ପେଶିଛି, ଆପଣ ଚାହିଁଲେ ଭଲ କରି ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ତାପରେ ଏବେ ଆମେ 1 ସ୍ପୁନ୍ ଲୁଣ ମିଶାଇବା। ତାପରେ ଏବେ ମୁଁ 1 ସ୍ପୁନ୍ ଲଙ୍କା ପାଉଡ଼ର ନେଉଛି। ଲଙ୍କା ପାଉଡ଼ର ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଏବେ ମୁଁ ଅଳ୍ପ ପାଣି ଆଡ଼୍ କରିବି। ପାଣି ଆଡ଼୍ କରିକି ମୁଁ ଭଲ ଭାବରେ ତାକୁ ଗୋଳେଇ ଦେବି। ବ୍ୟାଟର ଯେପରି ଆମର ପୁରା ପାଣିଆ ହେବନି କି ପୁରା ଏକ୍ସେସ୍ ବହଳିଆ ହେବନି, ସେହିପରି ଭାବରେ ଆମେ ପାଣି ଦେଇକି ତାକୁ ଗୋଳେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ରିଫାଇନ୍ ଅଏଲ୍ ନେଇଛି। ରିଫାଇନ୍ ଅଏଲ୍କୁ ମୁଁ ଭଲ ଭାବରେ ଗରମ କରି ନେଇଛି। ଏବେ ଆମେ ବ୍ୟାଟରରେ କୋବିକୁ ପକେଇକି ତାକୁ ଛାଣିବା। ତାପରେ ଭଲ ଭାବରେ ଗୋଳେଇ ଦେବା। ପ୍ରଥମରେ ଆମେ ହାଇ ଫ୍ଲେମ୍ ଦେବା, ତାପରେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ତାକୁ ଆମେ କାଢ଼ି ନେବା। ଦେଖନ୍ତୁ ଆମର କୋବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ତାକୁ କାଢ଼ି ନେବା। ଚିଲି ଫୁଲକୋବିରେ ପକାଇବା ପାଇଁ ଆମେ ଗୋଟେ ସସ୍ର ମିକ୍ସର ବନେଇବା। ସେଥିରେ ମୁଁ 3 ଚାମଚ ଟମାଟୋ ସସ୍ ପକାଇଛି। ତାପରେ 2 ଚାମଚ ମୁଁ ଚିଲି ସସ୍ ନେଇଛି। ଚିଲି ସସ୍ ଆପଣଙ୍କ ହିସାବରେ ଆପଣ ନେବେ, ରାଗ ଖାଇବା ଅନୁସାରେ। ତାପରେ ମୁଁ 1 ସ୍ପୁନ୍ ସୋୟା ସସ୍ ନେଉଛି। ଏବେ ମୁଁ 1 ସ୍ପୁନ୍ ଭିନେଗାର ନେଉଛି। ଏବେ ମୁଁ ଅଳ୍ପ ପାଣି ନେଇକି ତାକୁ ଗୋଳେଇ ଦେବି। ଦେଖନ୍ତୁ ମୁଁ ଗୋଟେ କ୍ୟାପ୍ସିକମ୍ ନେଇଛି, 2ଟା ବଡ଼ ସାଇଜ୍ର ପିଆଜ ନେଇଛି, ତାକୁ ସ୍କୋୟାର ସେପ୍ର କାଟି ଦେଇଛି, ଅଦା ନେଇଛି, କିଛି ଲଙ୍କା ନେଇଛି, ଆଉ କିଛି ରସୁଣ ନେଇଛି, ତାକୁ ଛୋଟ ଛୋଟ ପିସ୍ରେ ଭଲ ଭାବରେ କାଟି ନେଇଛି। ଏବେ ମୁଁ ଅଳ୍ପ ବଳିଯାଇଥିବା ସେହି ତେଲରେ ମୁଁ ଅଦା, ରସୁଣ ଏବଂ କଞ୍ଚା ଲଙ୍କା ପକାଇବି। ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଇଗଲା ପରେ ଏବେ ମୁଁ ପିଆଜ, କ୍ୟାପ୍ସିକମ୍ ପକାଇବି। 2-3 ମିନିଟ୍ ପରେ ଆମେ କ୍ୟାପ୍ସିକମ୍କୁ ଭଲ ଭାବରେ ଭାଜି ସାରିଲା ପରେ ଦେଖନ୍ତୁ ଆମର କ୍ୟାପ୍ସିକମ୍ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଯେଉଁ 1 ବାଉଲ୍ ନେଇଥିଲେ ସସ୍, ତାକୁ ଏବେ ଆମେ ମିଶାଇବା। ତାପରେ ସସ୍କୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏବେ ଆମେ କୋବିକୁ ଆଡ଼୍ କରିବା। ଏବେ ମୁଁ ହାଫ୍ ଚାମଚ ଲୁଣ ନେବି। ଏବେ ଆମେ 2 ମିନିଟ୍ ଯାଏଁ କୋବିକୁ ଭଲ ଭାବରେ ସସ୍ ସହିତ ଭେଦିବାକୁ ଦେବା। ଦେଖନ୍ତୁ 2-3 ମିନିଟ୍ ହେଇଗଲା ପରେ ସସ୍ ଆମର ଭଲ ଭାବରେ ଭେଦି ଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଏବଂ କୋବିକୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କୋବି ଚିଲି ଆମର ପ୍ରସ୍ତୁତ ହେଇଯାଇଛି। କିପରି ଲାଗିଲା ଆପଣ ବି ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ।